ଭାରତ ବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 2024 ଏ ଯେଉଁ ନିର୍ବାଚନ ହେବାକୁ ଯାଉଛି ଏ ନିର୍ବାଚନରେ ଅବ୍ କି ବାର ଚାରିଶହ ପାର ଏ ଲକ୍ଷ୍ୟ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ଆଜି ତାଙ୍କର ବିପୁଳ ବିଜୟ କାମନା କରିକି ଏବଂ ତୃତୀୟ ଥର ପାଇଁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେଇକି ସାରା ବିଶ୍ୱକୁ ନେତୃତ୍ୱ ଦିଅନ୍ତୁ ଏବଂ ଭାରତବର୍ଷକୁ ସାରା ପୃଥିବୀରେ ଜଗତଗୁରୁ ରୂପରେ ଅଧିଷ୍ଠିତ କରାନ୍ତୁ ଏହି କାମନା କରିକି ଆଜି ଏ ମହାଯଜ୍ଞ ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହେଉଛି। ଏ ଯଜ୍ଞରେ ଆମର ହଜାର ହଜାର ଜନସାଧାରଣ ସାମିଲ ହୋଇଛନ୍ତି ଏବଂ ଆଜି ଏ ସବୁ ସଂକଳ୍ପ ଆଜି ସମସ୍ତ ଜନସାଧାରଣ ନେବେ, କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି, ଆବାଳ ବୃଦ୍ଧ ବନିତା ଅଞ୍ଚଳର ହଜାର ହଜାର ଆବାଳ ବୃଦ୍ଧ ବନିତା ଜନସାଧାରଣ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବ ଏବଂ କେନ୍ଦ୍ରରେ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଅବ୍ କି ବାର ଚାରିଶହ ପାର ପ୍ରଧାନମନ୍ତ୍ରୀ ହେବେ ସେ କାମନା କରିକି ଆଜି ଏ ଯଜ୍ଞ ହେଉଛି। ବାବା ଗୋକର୍ଣ୍ଣେଶ୍ୱର ଆମ ଶୈବପୀଠରେ ଏକ ମହାଯଜ୍ଞ ଅନୁଷ୍ଠିତ ହେଉଛି, ସେଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉପଲକ୍ଷେ ଆମର ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଆମେ ଧର୍ମଶାଳାରେ ଆମେ ଗୋଟେ ଶୈବପୀଠରେ ଗୋଟେ ମହାଯଜ୍ଞ ଅନୁଷ୍ଠିତ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ବିଶ୍ୱରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଏମିତି ହୁଅନ୍ତୁ, ଭାରତକୁ ନମ୍ବର ୱାନ୍ କରନ୍ତୁ ବିଶ୍ୱର, ଯେମିତି ଆମ ଭାରତ ହେଉଛି ନମ୍ବର ୱାନ୍ ହେଉ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପଛରେ ଆମେ ସମସ୍ତେ ଅଛୁ, ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଆଉ ଭାରତକୁ ନମ୍ବର ୱାନ୍ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।